ସବୁ ଆଁ କରିକି ବାଟରେ ଦିଅ ଗୋଟେ ଗୋଟେ ଯଦି ମେଟ୍ରିକ ବୋର୍ଡ ପରୀକ୍ଷା ମୋର ଯଦି ମୁଁ ବହୁତ ଖୁସି ହେଇଥାନ୍ତି, କିନ୍ତୁ ଯେହେତୁ କରୋନା ମହାମାରୀ ପରିସ୍ଥିତିକୁ ଆଖି ଆଗରେ ରଖି ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ତାହା ତ ଅବଶ୍ୟ ସାର୍ବଜନୀନ ହେଉଛି, କିନ୍ତୁ ତଥାପି ଟିକେ ଅସନ୍ତୁଷ୍ଟ ଅଛି ହେଇଥାନ୍ତା, ଯାହାକି ପ୍ରତ୍ୟେକ ଛାତ୍ରର ଗୋଟେ ଅବିଚ୍ଛେଦ୍ୟ ଗୋଟେ ନିଆରା ଅନୁଭୂତି, ଯାହା ଆମେ ଜାଣିପାରୁ ନାହିଁ, ତେଣୁ ଟିକେ ଦୁଃଖିତ ଅଛି। ଆମର ଚଳିତ ବର୍ଷ 29 ବ୍ୟାଚ୍ 29 ବ୍ୟାଚ୍ ପରୀକ୍ଷା ଦେଇଥିଲେ, 326 ଜଣ ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। ତା ଭିତରୁ ବଢ଼ିଆ ହେଇଛି ଆମର 153 ଜଣ A1, 143 A2 ଆଉ 30 ଜଣ B1ରେ ଅଛନ୍ତି। ସବୁ ସମସ୍ତେ ପିଲା ଫାର୍ଷ୍ଟ କ୍ଲାସ୍ ପାସ୍ କରିଛନ୍ତି। ଆଉ ଟପର୍ ଅଛନ୍ତି ଅନ୍ୱେଷା ମହାରଣା 582 97%, ସୌମ୍ୟ ଜଗନ୍ନାଥ ପାଢ଼ୀ 571 95%। ତେଣୁ ଓଭରଅଲ୍ ରେଜଲ୍ଟ ପ୍ରତିବର୍ଷ ଯେମିତି ହେଉଥିଲା ସେଇ ବର୍ଷ ଭଳିଆ ଆମର ରେଜଲ୍ଟ। ଆମେ ସରକାର ଯେଉଁ ଆମ 10ମରେ 100 ଦିନ ପାଠପଢ଼ା ପାଇଁ ଦେଇଥିଲେ, 100 ଦିନ ଭିତରେ ବହୁତ ପରିଶ୍ରମ ଆଚାର୍ଯ୍ୟ ଆଚାର୍ଯ୍ୟ କରିଥିଲେ, ପିଲାମାନେ ବହୁତ ସହଯୋଗ କରିଥିଲେ। ସେ ଭିତରେ ଆମେ କ୍ରାସ୍ କୋର୍ସ କରୁଥିଲୁ, ପ୍ରାକ୍ଟିସ୍ ଟେଷ୍ଟ କରୁଥିଲୁ, ପ୍ରି ବୋର୍ଡ଼ କରୁଥିଲୁ, ସେଭଳିଆ ରେଜଲ୍ଟ ଯେଉଁଭଳିଆ ହେଉଥିଲା ଯେଉଁଭଳିଆ ଆଶା କରୁଥିଲୁ ସେଭଳିଆ ରେଜଲ୍ଟ ଆମର ହେଇଛି।